ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକର କେଉଁଟଡିହିଠାରେ ସହାୟତା ବୃଦ୍ଧାଶ୍ରମ ନାମରେ ଏକ ନୂତନ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଯାଇଛି। କେଉଁଟଡିହିଠାରେ ଆଗରୁ ଏଠାରେ ଅନାଥ ଆଶ୍ରମ ଚାଲୁଥିବା ବେଳେ ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ତେବେ ସେହି ସ୍ଥାନରେ ଏବେ ସହାୟତା ବୃଦ୍ଧାଶ୍ରମ ଉଦ୍ଘାଟନ କରାଯାଇଥିଲା। ପାଞ୍ଚ ଜଣ ବୃଦ୍ଧବୃଦ୍ଧାଙ୍କୁ ନେଇ ଏହି ବୃଦ୍ଧାଶ୍ରମ ଆରମ୍ଭ ହୋଇଥିବା ବେଳେ ଏହାକୁ ଆନୁଷ୍ଠାନିକ ଭାବରେ ରେଙ୍ଗାଲିର ସ୍ୱାଧୀନ ଏକତା ସଂଗଠନ ସଭାପତି ଶ୍ରୀ ରାଜୀବ ମିଶ୍ର ଓ ଆଶ୍ରମର ମୁଖ୍ୟ ଶଶିଭୂଷଣ ସାହୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରେଙ୍ଗାଲି ବିଡିଓ ଶଙ୍କର ସାହୁ, ପୂର୍ବ ବିଧାୟକ ଦୁର୍ଯ୍ୟୋଧନ ଗଡ଼ିଆ ଓ ରମେଶ ପାଟଙ୍କ ସମେତ ରେଙ୍ଗାଲି ବ୍ଲକର ବହୁ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିଥିଲେ। ଏହି ବୃଦ୍ଧାଶ୍ରମର ଉଦ୍ଘାଟନୀ ସମାରୋହରେ ବୃଦ୍ଧାଶ୍ରମରେ ଥିବା ପାଞ୍ଚ ଜଣ ବୃଦ୍ଧବୃଦ୍ଧାମାନଙ୍କୁ ପୁଷ୍ପମାଲ୍ୟ ସହ କମ୍ବଳ ପ୍ରଦାନ କରାଯାଇ ଅତିଥିମାନେ ସ୍ୱାଗତ କରିଥିଲେ। ଅନାଥ ଆଶ୍ରମଟା ଦୀର୍ଘ ଦିନ ହେଲା ଚାଲିଥିଲା ସତ୍ତ୍ୱେ, 25 ବର୍ଷ ଚାଲିଲା ସତ୍ତ୍ୱେ, ଗତ 2 ବର୍ଷ ହେଲା ଆମର ଜିଲ୍ଲାପାଳ ମହୋଦୟ ଆସିକରି ହଠାତ୍ ଆଶ୍ରମ ବନ୍ଦ କରିଦେଲେ। ମୋର ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରାଯାଇଥିଲା, ଯେନ୍ ଚକ୍ରାନ୍ତରେ କି ସେମାନେ ସଫଳ ହେଲେ, କିନ୍ତୁ ତାର ଆଜି ପର୍ଯ୍ୟନ୍ତ ତାର ଜବାବ ଦେଇପାରିନି କାହିଁକି ବନ୍ଦ କରାହେଲା ଆଶ୍ରମ। ରାଜୀବ କୁମାର ମିଶ୍ର, ସହାୟତା ଆଶ୍ରମର ସଦସ୍ୟ। କିଛି ଲୋକ ଯେମିତିକି ବାହାରେ ରହୁଛନ୍, କିଛି ମାଗିକରି ଖାଉଛନ୍, ତାଙ୍କର ଅସହାୟ ଅବସ୍ଥାରେ ଅଛନ୍। ସେଥିଲାଗି ଆମେ ରେଙ୍ଗାଲିକେ ଗୋଟେ ଭିକାରୀ ମୁକ୍ତ ଅଞ୍ଚଳ କରବାର୍ ଲାଗି ଆମର ଗୋଟେ ପ୍ରୟାସ ଅଛି। ଯେମିତିକି ଆମେ ଆମର ଅଞ୍ଚଳରେ କେହି ଭିକ୍ ମାଗିକରି ନେଇ ଖାଉନ୍, କି ଅସହାୟରେ କେହି ମୃତ୍ୟୁ ନେଇ କରୁନ୍, ସେଇଟା ସେ ଏମ୍କେ ନେଇକରି ଆମେ ଏଇଟା ଆରମ୍ଭ କରିଛୁ। ପ୍ରଥମ ଦିନରେ ଆମେ 5 ଜଣ ପାଇଛୁ, 5 ଜଣରୁ ଆମେ ଆରମ୍ଭ ଶୁଭାରମ୍ଭ ହେଇଛୁ। ଆଉ ଭବିଷ୍ୟତରେ ଆମର 50 ରୁ 50 ଜଣ ରଖବାର୍ ଲାଗି ଆମର କାପାସିଟି ଅଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।